କେତେଟା ପରେ ଧରାବତରଣ କରିବେ ଦୁର୍ଗତି ନାସିନୀ ଦେବୀ ଦୁର୍ଗା। ଦେବୀଙ୍କ ଆବାହନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳ ଉତ୍ସବମୁଖର ହୋଇ ଉଠିଛି। ମଣ୍ଡପଗୁଡ଼ିକରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। କେତେକ ମଣ୍ଡପରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ଦୋମାଟିଆ କାମ ଶେଷ ହୋଇଥିବା ବେଳେ ଆଉ କେଉଁଠି ମୂର୍ତ୍ତି ରଙ୍ଗ ସରିଲାଣି। ସେହିପରି ପାର୍ଶ୍ୱ ଦେବାଦେବୀଙ୍କ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ପାଗ ଶୁଖିଲା ଥିବା ହେତୁ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ସଳ ସାରିଦେଇଛନ୍ତି ଶିଳ୍ପୀ। ଦୋମାଟିଆ କାମ ସମ୍ପୂର୍ଣ୍ଣ ଶୁଖିଯିବା ପରେ ଖଡ଼ି ରଙ୍ଗ ଏବଂ ପରେ ପରେ ଅନ୍ତିମ ପର୍ଯ୍ୟାୟ ରଙ୍ଗ କାମ କରିବା ପାଇଁ କେତେକ ମଣ୍ଡପ ଲକ୍ଷ୍ୟ ରଖିଛନ୍ତି। ପୂଜାର ପ୍ରାରମ୍ଭରୁ ଯେବେଠୁ ମାଆଙ୍କର ଏଠି ଆବିର୍ଭାବ ହେଲାଣି, ପୂଜା ହେଲାଣି, ଆମର ପୂଜାର ଯେଉଁ ନିର୍ଘଣ୍ଟ ଅଛି ସମୟ ତା ଦେହରେ କେବେ ବ୍ୟତିକ୍ରମ ହେଇନି। ଆମର ଏଠି ଦୁଇଟା ବିଶେଷତ୍ୱ ଅଛି, ଗୋଟେ ଅଷ୍ଟମୀ ପୂଜାର ବ୍ରତ ପୂଜା, ଯାହାକି ହଜାର ହଜାର ସଂଖ୍ୟାରେ ବ୍ରତଧାରୀମାନେ ଏଠି ଆସନ୍ତି। ଆମର ଦଶହରା ଦିନ ଗୋଟେ ଅପରାଜିତା ପୂଜା ହୁଏ, ତାପରେ ପରେ ମାଆଙ୍କୁ ବିସର୍ଜିତ କରାଯାଏ। ମେଲଣ ଦିନ ଇଏ ଗୋଟେ ବିଶେଷ ଆକର୍ଷଣ ଆମ ଏ ମେଢ଼ର, ଯାହାକି ଆମ ମେଢ଼କୁ ଆଜି ପର୍ଯ୍ୟନ୍ତ 200 ବର୍ଷ ଧରି ଏ ମେଢ଼କୁ ଭକ୍ତମାନେ କାନ୍ଧରେ ନିଅନ୍ତି। ଫାର୍ଷ୍ଟ ଟାଇମ୍ଟା ହେଉଛି ଏକମାଟିଆ, ଛଣ ସୁତୁଲି ମାଟି ଅଗାରି ଏସବୁ ଏକମାଟିଆ ସରିବ। ପୁଣି ସେକେଣ୍ଡ ଟାଇମ୍ଟା ହେଉଛି ଦୋମାଟିଆ, ବାଲି ଝୋଟ ଏଇ ସୂତା ଲୁଗା ଏସବୁ ତିଆରି ହେବ, ଦୋମାଟିଆ ହେବ। ତାପରେ ଏବେ ସବୁ କଲର ଆରମ୍ଭ ଚାଲିଛି। ଆଉ ଦୁଇ ତିନି ଦିନ ରହିଲା ଦୁର୍ଗା ପୂଜା, ସରିବା ସରିବା ପରେ ତୁରନ୍ତ ଆମେ ମାଆଙ୍କୁ ଡାକିକି କେମିତି କାମଟା ମୁଣ୍ଡ ଲଗେଇବୁ ଆମେ ଚଲେଇଛୁ। ଆଉ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ଭାବେ ଇନ୍ଦୁପୁର ଅଞ୍ଚଳରେ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ଅଞ୍ଚଳରେ ପ୍ରାୟ 30ରୁ ଅଧିକ ମଣ୍ଡପରେ ଶାରଦୀୟ ପୂଜା ଅନୁଷ୍ଠିତ ହେଉଥିବା ବେଳେ 14ଟି ମଣ୍ଡପରେ ଦେବୀ ଦୁର୍ଗା ପୂଜା ପାଉଛନ୍ତି। ଇନ୍ଦୁପୁର ଅଞ୍ଚଳରେ ଥାନାପତି ପୂଜା ମଣ୍ଡପ ସମେତ ପଣ୍ଡିତବାଡ଼ି, କଅଁରପୁର, ହରିନବାବ, ବସନ୍ତ ବଗିଚା ପ୍ରଭୃତି ମଣ୍ଡପରେ ବଡ଼ ଧୁମ୍ଧାମ୍ରେ ପୂଜା କାର୍ଯ୍ୟ ଆୟୋଜନ କରାଯାଉଛି। ଆମର ଇନ୍ଦୁପୁର ଆଉ ଧୁମାତ ଯେଉଁ ଘେରି ଭିତରେ 32 ଖଣ୍ଡ ମେଢ଼ ଏଥର ହେଉଛି। ଦୁର୍ଗା ପ୍ରତିମା ମାଆଙ୍କର ମୂର୍ତ୍ତି 12 ଜାଗାରେ ହେଉଛି, ଅନ୍ୟାନ୍ୟ ଜାଗାରେ ସମସ୍ତ ଜାଗାରେ ଅବତାର ମେଢ଼ ହେଉଛି। ଆଉ ଭସାଣିକି ମଧ୍ୟ ଆମର ସ୍ୱତନ୍ତ୍ର ଭାବେ ଏଥର କାର୍ଯ୍ୟକ୍ରମ କରାଯାଇଛି। ଭସାଣିକି ଆମର 14ଗୋଟି ମେଢ଼, ଧୁମାତରୁ 3, ଇନ୍ଦୁପୁର 11ଗୋଟି ମେଢ଼ ଭସାଣି ଶୋଭାଯାତ୍ରାରେ ସାମିଲ ହେବେ। ଓ ସାଜସଜା ପାଇଁ ମଧ୍ୟ ଅନ୍ୟାନ୍ୟ କାରିଗରମାନେ ଶେଷ ସ୍ପର୍ଶ ଦେବା ପାଇଁ ବର୍ତ୍ତମାନ ବ୍ୟଗ୍ର। ମାଆଙ୍କର ଯେହେତୁ ଆମ ଅଞ୍ଚଳରେ ମାଆଙ୍କର ପୂଜା ଷଷ୍ଠୀରୁ ଆରମ୍ଭ ହୁଏ, ସେଥିଲାଗି ସାମାନ୍ୟ ଲେଟ୍ ହୋଇଛି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ, କିନ୍ତୁ ନିଶ୍ଚିତ ଭାବେ ଆଗକୁ ସୁନ୍ଦର ଭାବେ ହୋଇପାରିବ। ଷଷ୍ଠୀଠାରୁ 5 ଦିନ ବ୍ୟାପୀ ହେବାକୁ ଥିବା ଦୁର୍ଗାପୂଜାର ଶେଷ ଦିନରେ ବଡ଼ ଧୁମ୍ଧାମ୍ରେ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।